ଆମର ପିଠ ପଛୁଆଡ଼େ ଜଣେ ଛୁରୀ ଭୁସି ଦେଉଛେ, ସେ ଯେନ୍ ଛୁରୀ ଭୁସୁଛେ ସେଥିରେ ଯେନ୍ ଘା ହଉଛେ ସେଟା ଏତ୍କି ଦରଦ ନି ହୁଏ, ସେଟା ଏତ୍କି ଦୁଃଖ ନି ଦିଏ, ସେଟା ଏତ୍କି ପେନ୍ ନି ହୁଏ। ଇଟା ଶୁଣିକରି ଯେତ୍କି ଦୁଃଖ ଆସି କି ସେ ଛୁରୀଟା ଆମ ନିଜ ଲୋକି ଭୁସିଛେ। ଜୁହାର, ମୁଁ ନିବେଶ ପାଣିକରେ ମୋଟିଭେସନାଲ ସ୍ପିକର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ୟୁଟ୍ୟୁବ ଚ୍ୟାନେଲ ମୋର ସୋମିଆକେ। କହବାର୍ ଲାଗି ଖରାପ ଲାଗୁଛେ, ବାକି କହବାର୍ ଲାଗି ମୁଇଁ ବାଧ୍ୟ ହଉଛେ। ଇତାନୁ ବଡ଼ାର ଦୁଃଖର କଥା ନିନ କି ଇତାନୁ ବଡ଼ାର ଦୁର୍ଭାଗ୍ୟର କଥା ନିନ। ଜଣେ ଗୋଟେ ଘରେ ଘରେ ଯଦି ଭାଇ ଭାଇ ଯଦି ମାର ଲାଗୁଛନ୍, ଇତାନୁ ବଡ଼ାର ଦୁର୍ଭାଗ୍ୟର କଥା କିଛି ନାଇଁ ନ। ଯେନ୍ତାକି ଆମେ ସମୟ ଜାଣିଛୁ କି ଆମେ ସବୁ ଚାହୁଁଛୁ କି ଆମର ଗୋଟେ କୌଶଳ ରାଜ୍ୟ ଆମକେ ଦରକାର। ଆମେ ଯେନ୍ ଚାହୁଁଛୁ କି ଆମର ନିଜର ରାଜ୍ୟରେ ଆମେ ରହମା ନିଜରଟା ନିଜେ, ବାକି ଏଇ ଜାଗାରେ କାଣା ହଉଛେ ସେହି କୌଶଳ ରାଜ୍ୟକେ ଆମ ନିଜର ଲୋକ ହିଁ ବିରୋଧ କରୁଛନ୍। ଆମ ନିଜର ଲୋକ ଧ୍ୟାନ ଦିଅ, ଗୋଟେ ରଥଟେ ଅଛେ, ସେଇ ରଥରେ ଚାରିଟା ଘୋଡ଼ା ଅଛନ୍, ଚାରିଟା ଘୋଡ଼ା। ସେ ଯଦି ଗୋଟେ ରାସ୍ତାରେ ଯିବେ ସେତେବେଳେ ସେ ରଥ ଭାଙ୍ଗି ପାର୍ବା, ଯଦି ସେଇ ଘୋଡ଼ା ଗୋଟେ ଇଆଡ଼େ ଗୋଟେ ମୁଡ଼ବା, ସିଆଡ଼େ ଗୋଟେ ମୁଡ଼ବା, ଇଆଡ଼େ ଗୋଟେ ଯିବା, ତ ସେ ରଥ କେହି ଆଡ଼େ ଜିନିପାରେ। ସବୁ ଭାବୁଥିବେ ଗୋଟେ ଘୋଡ଼ା କହୁଛି ଇଆଡ଼େ ଯିମା, ଗୋଟେ ଘୋଡ଼ା କହୁଛି ସିଆଡ଼େ ଯିମା, ଆଉ ଗୋଟେ ଘୋଡ଼ା କହୁଛି ସିଆଡ଼େ ଯିମା, ତ କେବେ ଜିନିପାରେ ସେ ରଥଟା ସେନ ଏକା ରହିଯିବା, ଯେତ୍କି ଦିନ ହଉ ସେନ ରହିଯିବା, ବାକି କେବେ ଆଗ୍କେ ବଢ଼ିନିପାରେ। ଠିକ୍ ଏନ୍ତା ଆମର ଇନ ବି ଯେନ୍ ଆମେ ଯେନ୍ କୌଶଳ ରାଜ୍ୟ ଲାଗି ଯେନ୍ ଏତେ ଲଢ଼ୁଛନ୍, ବହୁତ ବହୁତ ଧନ୍ୟବାଦ ସେଇ ବୀରମାନଙ୍କେ ସାଲ୍ୟୁଟ୍, କି ଯେନ୍ମାନେ କି ଆମର କୌଶଳ ଲାଗି ତାଙ୍କର ଏତ୍କି ମେହନତ, ତାଙ୍କର ଏତ୍କି ସେ ଡେଡିକେଟେଡ଼୍ ହେଇଛନ୍। ବହୁତ ବହୁତ ଧନ୍ୟବାଦ ମୋର ସମୟରୁ ଆଉ ମୋର ତରଫରୁ ସେମାନଙ୍କେ କୋଟି କୋଟି ଜୁହାର। ସେ କୌଶଳ ସଂଗ୍ରାମୀମାନଙ୍କେ ଧ୍ୟାନ ଦିଅ, ସେମାନଙ୍କର ଆମକେ ସାଥ ଦେବାର ଅଛେ। ଆମେ କିଛି କରେଇ ନେଇ ପାରୁଛୁ, ତ ଆମକେ ସାଥ ଦେବାର ଅଛି, ଆଉ ସେମାନଙ୍କର ହୌସଲା ଆଉ ସେମାନଙ୍କର ଜୋଶ ଦେଇକରି ଆମକେ ବି ଜୋଶ ଦେବାର ଅଛି, ଆଉ ସେମାନଙ୍କୁ ଆଗକେ ବଢ଼ାବାର ଅଛେ। ଧ୍ୟାନ ଦିଅ, ଜଣେ ଭାଇକେ ଯଦି ଜଣେ ଭାଇ ବିରୋଧ କରୁଛେ ତ ସେ ଫ୍ୟାମିଲି କେବେ ଉଠିନିପାରେ। ଏ କଥାକେ ଧ୍ୟାନ ଦିଅ, ଯେନ୍ତାକି ରାବଣ, ରାବଣ ମଲା କାଁ ହେଲା ଯେ କାହିଁକି ତାର ଭାଇ ବିଭୀଷଣ ତାର ଏଗେନଷ୍ଟରେ ଛିଡ଼ା ହେଇଯାଇଥିଲା, ଯେତେବେଳେ ରାମ ତାହାକେ ଧନୁ ମାରୁଥିଲେ। ଧ୍ୟାନ ଦିଅ, ଯେତେବେଳେ ରାବଣକେ ଧନୁ ମାରୁଥିଲେ ତ ରାବଣ ମରୁଥିଲା କେଁ, ଯେନ୍ ଦଶଟା ମୁଡ଼ ଥିଲା ମୁଡ଼ ମାନକେ ମାରନ୍, ଆଉ ଗୋଟେ ମୁଡ଼ ମାରିଦେବେ ବୋଲେ ଆଉ ଗୋଟେ ମୁଡ଼ ବାହାରି ଆସୁଥିଲା। ଭଗବାନ କେବେ ମାରିନି ପାରିଥିତେ, ସେ ବିଭୀଷଣ ତାହାକେ ନି ବତେଇଛେ। ଭଗବାନ ରାମକେ ଯଦି ବିଭୀଷଣ ନି ବତେଇଥିତା, ପ୍ରଭୁ ତାର ଜୀବନଟା ତା ନାଭି ପାଖେ ଅଛେ, ନାଭିରେ ଅଛେ, ତା ନାଭିକେ ମାରୁନ୍, ତ ରାବଣ ନି ମରି ପାରିଥିତା। ଠିକ୍ ସେନ୍ତା ଯଦି ଆମେ ଏକ ହେଇକରି ନି ରହମା ତ ଆମେ କେବେ ଉପରକେ ଉଠେଇ ନିପାରୁ। ଧ୍ୟାନ ଦିଅ, କୌଶଳ ରାଜ୍ୟ, କୌଶଳ ରାଜ୍ୟ ଯଦି ଆମକେ ପାଇବାର ଅଛେ ତ ଆମକେ ସବକେ ଏକ ହେଇକରି ଉଠବାର୍କେ ପଡ଼୍ବା। ଏ କଥା ଯେତ୍କି ତମେ ଜଲ୍ଦି ତମେମାନେ ବୁଝିପାରିଯିବ ସେତ୍କି ଜଲ୍ଦି ଆମର କୌଶଳ ପାଇଯିମା। ସମକୁ ମୋର ଗୋଟେ ରିକ୍ୱେଷ୍ଟ, ଆମର ଇ ଭିଡ଼ିଓଟା ଗୋଟେ ଛୁଆନୁ ଗୋଟେ ବୁଢ଼ା ତ ଗୋଟେ ଗାଁ ଗୋଟେ ସହର ତକ ପହଞ୍ଚିବାର କଥା, କାହିଁକି ସେମାନେ ବି ଜାଣିବାର କଥା କି ଆମର କୌଶଳ ରାଜ୍ୟ ଲାଗି ଆମକେ କାଣା ଦରକାର, କାଣା ଚାଲିଛେ, କାଣା ହେଉଛି, କିଏ କାହାକେ ବିରୋଧ କରୁଛି, ସବୁ ଜାଣିବାର କଥା, କରେଣ୍ଟ ସିଚୁଏସନ୍ ଜାଣିବାର କଥା, ଟେକ୍ନିକ୍ନୁ ଜାଣିବାର କଥା। ଯେତେବେଳେ ଛୁଆନୁ ଗୋଟେ ବୁଢ଼ା ତ ଗୋଟେ ଗାଁନୁ ଗୋଟେ ସହର ତକ ଜାଣିପାରବେ କି ଆମର କୌଶଳ ରାଜ୍ୟ ଲାଗି କାଣା ଦରକାର, କାଣା ହେଉଛେ, ସବୁବେଳେ ସେମାନଙ୍କ ମାଇଣ୍ଡରେ ନଲେଜ ଥିବା କି ଆମର କୌଶଳ ରାଜ ଆମକେ ଦରକାର। ଜୟ ମା ସମଲେଇ, ଜୟ କୌଶଲ, ସେମାନେ ବି କହିପାରୁଥିବେ ଆଉ ଛାତି ଫିଟିକିରି କହିବେ କି ଆମେ ବି ଗୋଟେ କୌଶଳର ଛୁଆ। ଧ୍ୟାନ ଦିଅ, ଖାଲି କୌଶଳର ମାନେ ସେମାନେ ଖାଲି ଇଟା ନିଶ୍ଚେ କି ଯେନ୍ମାନେ କି ସେନ୍କେ ଯାଇକରି ଠିଆ ହେଇକରି ଲଢ଼ୁଛନ୍, ଜୟ କୌଶଲ ଜୟ କୌଶଲ କହୁଛନ୍, ସେମାନେ ଖାଲି କୌଶଳ ସଂଗ୍ରାମୀ ନୁହେଁ। ସେ ଧ୍ୟାନ ଦିଅ, ଯେନ୍ମାନେ କି ଖାଲି ଏନ୍ତା ଭିଡ଼ିଓ ମାନେ ମୋର ଏଇ ଭିଡ଼ିଓ ବୋଲି ନିଁ କହବାର, ଯେତ୍କି ବି ଆମର କୌଶଳ ସଂଗ୍ରାମୀମାନଙ୍କର ଯେତ୍କି ବି ଭିଡ଼ିଓ ମାନେ ଅଛେ, ଯେତ୍କି ଲୋକ ସିଓର କରୁଛନ୍, ସେମାନେ ବି ଗୋଟେ କୌଶଳ ସଂଗ୍ରାମୀ, ସେମାନଙ୍କେ ବି ଦିଲ୍ ସେ ସାଲ୍ୟୁଟ୍। ଧ୍ୟାନ ଦିଅ, ତୁମର ଫେସବୁକ୍ ପେଜ୍ ଅଛେ, ସେ ସରି ଫେସବୁକ୍ ଆଇ ଡ଼ି ଯାହା ବି ହଉ, ତୁମର ଫେସବୁକ୍ ଆଇଡ଼ିରେ ଖାଲି ତୁମର କୌଶଳ ସଂଗ୍ରାମୀମାନଙ୍କର ଯେତ୍କି ବି ଭିଡ଼ିଓ ଅଛେ ଖାଲି ସିଓର କରି ଚାଲିଛ। ଯଦି ନୂଆ ଲୋକଟେ ତୁମର ଆଇ ଡ଼ି ଭିତରକେ ଯାଉଛେ ଆର୍ ଦେଖୁଛେ, ତୁମର ସେନ କ୍ୟାରେକ୍ଟର ସେ ଗେସ୍ କରୁଛେ, ନାଇଁ ନାଇଁ ତାକି କୌଶଳ ବିରୋଧୀ କିଛି କହିନି ହୁଏ, ଇ ଗୋଟେ କୌଶଳ କୌଶଳ ସଂଗ୍ରାମୀ। ଯେତିକିବେଳେ ତକ ଆମେ କୌଶଳ ରାଜ ପାଇ ନେଇପାରୁ, ଯେତିକିବେଳେ ତକ ଆମର ସୋଚ ଏଗ୍ନି ହେଇଛେ, ସେତିକିବେଳେ ତକ ଆମେ କୌଶଳ ରାଜ ପାଇ ନେଇପାରୁ, ଯେତିକିବେଳେ ତକ ଆମର କାମ ଏକ ହେଇଛେ, ସେତିକିବେଳେ ତକ ଆମେ କୌଶଳ ରାଜ ପାଇ ନେଇପାରୁ, ଯେତିକିବେଳେ ତକ ଆମେ ଏକିନି ହେଇଛୁ, ତ ସମସ୍ତଙ୍କୁ ଆମକେ ଏକ ହେଇକରି ରହିବାରକେ ପଡ଼୍ବା। ଧ୍ୟାନ ଦିଅ, ଗୋଟେ ଶିଷ୍ୟଟେ ଗୋଟେ ଗୁରୁ ବିନା କେବେ ଆଗ୍କେ ବଢ଼ିନିପାରେ। ଠିକ୍ ଏନ୍ତା ଇ ଜାଗାରେ ବି ଆମକେ କି ଆମକେ ଯେନ୍ ଲିଡ଼ର ମେନ୍ ହେଉଛେ ଲିଡ଼ର, ଯେନ୍ ଲିଡ଼ର ମାନେ ଅଛନ୍ ସେମାନେ ଯେନେ ରୁଲ୍ ବନଉଛନ୍, ସେ ରୁଲ୍କେ ଆମକେ ମାନିକିରି ଚଲ୍ବାର୍କେ ପଡ଼୍ବା। ଯଦି ଆମକେ କୌଶଳ ରାଜ ଦରକାର, ତ ସେମାନେ ଯେନ୍ ରାସ୍ତା ବନଉଛନ୍, ସବକେ ମିଶିକରି ଯେନ୍ ରାସ୍ତା ବାହାର କରୁଛନ୍, ସେ ରାସ୍ତାରେ ଚାଲ୍ବାର୍କେ ପଡ଼୍ବା, ସେତେବେଳେ ଯାଇକି ଆମେ ଆମକେ କୌଶଳ ରାଜ ମିଳିପାର୍ବା। ମୋର ଏଇ କଥାକେ ସମସ୍ତେ ଧ୍ୟାନ ଦେଇକରି ଶୁଣ, ଖାଲି ଲେଦା ମାରିଦେଲେ ନି ହୁଏ, ଲେଦା ମାରିଦେଲେ ଆମ ପଡ଼୍ବା କି ନି ପଡ଼େ ଆମେ ନି ଜାଣି, ବାକି ଲେଦାଟେ ମାରିଦେଉଛୁଁ ହେନ୍ତା ନାଇଁ। ଆମକେ ଯଦି ଗୋଟେ ଜିନିଷ୍ଟେ ପାଇବାର ଅଛେ, ଧ୍ୟାନ ଦିଅ, ପ୍ରୋବ୍ଲେମରେ ଫୋକସ୍ କର୍ମା ତ ଆମକେ ଗୋଲ୍ ଦିଶବାର ବନ୍ଦ ହେଇଯିବା, ଆଉ ଗୋଲ୍ରେ ଫୋକସ୍ କର୍ମା ତ ଆମକେ ପ୍ରୋବ୍ଲେମ୍ ଦିଶବାର ବନ୍ଦ ହେଇଯିବା। ତ ଆମର ହାତେ ହିଁ ସବୁ ଅଛେ,
ଆମେ ପ୍ରୋବ୍ଲେମ୍ରେ ଫୋକସ୍ କର୍ମା କି ଆମେ ଗୋଲ୍ରେ ଫୋକସ୍ କର୍ମା, ସବୁ ଜିନିଷ୍ ଆମର୍ ହାତେ ଅଛେ। ଆମର୍ ଗୋଲ୍ କାଣା ଇନ, ଆମ୍କେ କୌଶଲ ରାଜ ଦରକାର। ଯଦି ଆମେ କୌଶଲ ରାଜ, ପ୍ରୋବ୍ଲେମ୍ କାଣା କି ସେତାକେ ଯିଏ ବିରୋଧ କରୁଛେ କାଣା କରୁଛେ, ଆମେ ଯଦି ଠିକ୍ ଜାଗାକେ ଯଦି ମାର୍ମା, ଯଦି ସେନ ଆଗରୁ ଯେନ୍ ଛୁଆମାନେ ଯେନ୍ତା ପିଥୋ ଖେଳୁଥିଲେ, ଯେନ୍ତାକି ସେଟା ଜାଣା ଜାଣା ରଖିକରି ଯେନ୍ତା ବଲ୍ ମାରାନି ଖେଳୁଥିଲେ, ଠିକ୍ ସେନ୍ତା ଜଣେ ଛୁଆଟେ ସାଇଡ଼୍କେ ମାର୍ବା ବୋଲେ ବାଜ୍ବା କେଁ, ସେଟା ପଡ଼୍ବା କେଁ, ନେଇ ପଡ଼େ, ପୁରା ଟାଇମ୍ ଲାଗୁ। ଧୀରେ ଧୀରେ ଯଦି ଆମେ ତାହାକେ ମାର୍ମା ତ ସେ ପଡ଼ିପାର୍ବା, ଠିକ୍ ହେନ୍ତା କଥା। ଆମେ ଯଦି ଆରାମସେ ଧୀରେ ଧୀରେ ସବେ ଏକ ହେଇକରି ଯଦି କର୍ମା, ତ ଆମ୍କେ ଆମେ କୌଶଳ ରାଜ୍ୟ ଆରାମସେ ପାଇପାର୍ମା। ଆଉ ଧ୍ୟାନ ଦିଅ, ପ୍ରୋବ୍ଲେମ୍ରେ ଫୋକସ୍ କର୍ମା ତ ଗୋଲ୍ ଦିଶିବାର ବନ୍ଦ ହେଇଯିବା, ଗୋଲ୍ରେ ଫୋକସ୍ କର୍ମା ତ ପ୍ରୋବ୍ଲେମ୍ ଦିଶିବାର ବନ୍ଦ ହେଇଯିବା। ଇ ଜିନିଷ୍ଟେକେ ଦେଖିକରି ଆଗ୍କେ ଚାଲ। ଏଇଟା ଗୋଟେ ବହୁତ ଦୁଃଖର କଥା, ଏବେକାର କଥା, ଯେନ୍ମାନେ କି ଆମ କୌଶଳ ଷ୍ଟେଟ୍ର ଲୋକ କୌଶଲ୍କେ ହିଁ ବିରୋଧ କରୁଛନ୍। ଆମେ ସମସ୍ତେ ଚାହୁଁଛୁ କି କୌଶଲ ହେଇଯାଉ, ବାକି ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି କୌଶଲ୍କେ ବିରୋଧ କରୁଛନ୍। ସେଟା କାଁ ଲାଗି ବିରୋଧ କରୁଛନ୍? ଧ୍ୟାନ ଦିଅ, ମୁଇଁ ଆଗରୁ ବି କହିଛେଁ, ପ୍ରୋବ୍ଲେମ୍ରେ ଫୋକସ୍ କର୍ମା ତ ଆମ୍କେ ଗୋଲ୍ ଦିଶିବାର ବନ୍ଦ ହେଇଯିବା, ଆର୍ ଗୋଲ୍ରେ ଫୋକସ୍ କର୍ମା ପ୍ରୋବ୍ଲେମ୍ ଦିଶିବାର ବନ୍ଦ ହେଇଯିବା। ଇନ ଗୋଲ୍ କାଣା? ଆମର କୌଶଲ ଷ୍ଟେଟ୍, ଆମ୍କେ କୌଶଲ ଷ୍ଟେଟ୍ ଦରକାର। ପ୍ରୋବ୍ଲେମ୍ କାଣା? ଯେତ୍କି ସବୁ ଇଟା ମାନେ ଛୋଟ ଛୋଟ କଥା ମାନେ ବଡ଼ ବଡ଼ କଥା ମାନେ ଯେତ୍କି ବି ପ୍ରୋବ୍ଲେମ୍, ଯଦି ଆମେ ସେହି ପ୍ରୋବ୍ଲେମ୍ରେ ଫୋକସ୍ କର୍ମା ତ ଆମେ କେବେ ବି ଆମର ଷ୍ଟେଟ୍କେ ଆମେ ପାଇନିପାରୁ, କୌଶଲ ରାଜ ଆମେ କେବେ ବନେଇ ନେଇପାରୁ। ଯଦି ଆମେ କୌଶଲ ରାଜ ଉପରେ ଫୋକସ୍ କର୍ମା ତ ଏ ସବୁ ଜିନିଷ୍ ମାନେ ଏନ୍ତା ଏନ୍ତା ହିଁ ପଲେଇଯିବେ। ଯେନ୍ତାକି ଧ୍ୟାନ ଦିଅ, ଗୋଟେ ଜିନିଷ୍କେ ଆମେ ସିଧା ଦେଖୁଛୁ, ସାଇଡ଼୍ଟା ସବୁ ବ୍ଲର୍ ଦିଶ୍ସି। ଯେତେବେଲେ ଆମେ ସାଇଡ଼୍କେ ଦେଖ୍ସୁଁ, ସେ ସିଧା ଦେଖ୍ଲା ଜିନିଷ୍କେ ସେଟା ବ୍ଲର୍ ଦିଶ୍ସି, ଠିକ୍ ହେନ୍ତା କଥା। ଆମେ ଯଦି ପ୍ରୋବ୍ଲେମ୍ରେ ଫୋକସ୍ କରିଦେମା, ଗୋଲ୍ କେବେ ନେଇ ପାଇପାରୁ। ଆଉ ଯଦି ଗୋଲ୍ରେ ଫୋକସ୍ କର୍ମା ତ ପ୍ରୋବ୍ଲେମ୍ ୟୁଁ ୟୁଁ ପଲେଇଯିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟାକେ ସେୟାର କରବାର ନେଇ ଭୁଲ୍ବେ, କାହିଁକି ଆପଣଙ୍କର ଗୋଟେ ସେୟାର ଜଣଙ୍କର ଗୋଟେ ତାକତ। ଆଉ ଆମର ଏଇ କୌଶଳ ଷ୍ଟେଟ୍ ଲାଗି ସମସ୍ତଙ୍କୁ ଏକ ହେଇକରି ଚଲ୍ବାର୍କେ ପଡ଼୍ବା, ସମସ୍ତଙ୍କୁ ଏକ ସୋଚ୍ବାର୍କେ ପଡ଼୍ବା, ସମସ୍ତଙ୍କୁ ଏକ କାମ କର୍ବାର୍କେ ପଡ଼୍ବା। ଆର୍ ବଡ଼ ବଡ଼ ଲୋକମାନେ ଯେନ୍ତାକି ଗୁରୁମାନେ ଅଛନ୍ ଇ ଲାଇନ୍ରେ, କୌଶଳ ଷ୍ଟେଟ୍ ଲାଗି ଯେନ୍ମାନେ ଗୁରୁ, ଯେନ୍ମାନେ ଲିଡ଼ର୍ମାନେ, ସେମାନେ ଯେନ୍ ରାସ୍ତା ବନଉଛନ୍, ସେମାନଙ୍କ ରାସ୍ତାରେ ଆମ୍କେ ଚାଲ୍ବାର୍କେ ପଡ଼୍ବା, ସେତେବେଲେ ଯାଇକି କୌଶଳ ପାଇପାର୍ମା। ଲାଷ୍ଟରେ ମୁଁ ଏତିକି କହିମି କି ଏଇଟା ବହୁତ ସାରା କଥାରୁ ଜଷ୍ଟ ଟିକେ କଥା ଥିଲା। ଯଦି ଆମେ କଥା ହେମା ଏନ୍ତା ଦିନ ସରିଯିବା, ରାତ ସରିଯିବା, ବାକି କଥା କେବେ ନି ସରେ। ତ ମୁଇଁ ଏତିକି କହିବାର୍କେ ଚାହିଁବି କି ସବୁ ଏକ ହେଇକରି ଚାଲ୍ମା, ସବକର ଏକ ସୋଚ, ସବକର ଏକ କାମ ହେଇକରି ଚାଲ୍ବା, ତ ଆମେ କୌଶଳକେ ପାଇପାର୍ମା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟାକେ ସେୟାର ଜରୁର କରିବେ, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସମୟକେ ଏବେ ହିଁ ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବାର କେବେ ନି ଭୁଲ୍ବେ, କାହିଁକି ଆପଣଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ଜୁହାର।